ଆମେ ହିନ୍ଦୁ ଧର୍ମରେ ଆମର ଜଗନ୍ନାଥ ହେଉଛନ୍ତି ସେ ଜଗତର ନାଥ। ଆମର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ପଣ୍ଡା ହେଉଛି ବଡ଼ ପଣ୍ଡା, ଏବଂ ସମୁଦ୍ର ହେଉଛି ମହୋଦଧି। ଏପରିକି ଆମର ମଣିଷର ଅନ୍ତିମ ସଂସ୍କାର ଯେଉଁଠାରେ କରାଯାଏ ସେଇଟା ହେଉଛି ସ୍ୱର୍ଗଦ୍ୱାର। ତାହେଲେ ଆମେ ବିଶ୍ୱାସ ଏବଂ ଭକ୍ତିର ସହିତ ଆମର ଏଇ ଜଗନ୍ନାଥ ସବୁବେଳେ ରହିଛି, ଆଉ ଆମର ନାତିର ବାର୍ଥଡ଼େ ମଧ୍ୟ ଆଜି। ତେଣୁ ଆମେ ସପରିବାର ଭଗବାନଙ୍କର ଆଶୀର୍ବାଦ ଶୁଭେଚ୍ଛା ବା ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ପୁରୀଠାରେ ଆସି ଅନିଦ୍ରା ରହି ଏଠାରେ ଭଗବାନଙ୍କର କିପରି ସାନ୍ନିଧ୍ୟ ଲାଭ କରିବୁ ସେଥିପାଇଁ ଆମେମାନେ ଉପସ୍ଥିତ ଅଛୁ। ଆପଣ ଶୋଇନାହାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ? ନାହିଁ, ଶୋଇନାହିଁ, ଶୋଇନାହାନ୍ତି, କାହିଁକି ଟାଇମ୍ ହେଇଯିବ, ଶୋଇପଡ଼ିଲେ ଶୋଇପଡ଼ିବୁ। ତେଣୁ ଅନିଦ୍ରା ରହି ଭଗବାନଙ୍କୁ ଡାକୁଛୁ କିପରି ତାଙ୍କର କଳାଶ୍ରୀମୁଖକୁ ଟିକେ ଦର୍ଶନ କରିବ। ଆପଣଙ୍କ ନାତିର ମଙ୍ଗଳ ହେଉ, ଅର୍ଗସ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଏବଂ ଆପଣ ମଧ୍ୟ ଯେଉଁ ଆଶା ନେଇକି ଆସିଛନ୍ତି ତାହା ମଧ୍ୟ ପୂରଣ ହେଉ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର କିଛି ନା କିଛି ଗୋଟେ ମାଗୁଣୀ ଥାଏ, କିଛି ନା କିଛି କାହାର ଦର୍ଶନର ଲାଳସା ଥାଏ, କିଏ ଭକ୍ତିଭାବରେ କିଛି ଦୁଃଖ ଯନ୍ତ୍ରଣାକୁ ନେଇକି ଆସିଥାଏ, ଏବଂ କିଏ ଯେଉଁ ମାନସିକ ପୁରିଲା ବୋଲି ଆସିଥାଏ। ଏଠି ଦୁଃଖରେ ବି ଲୁହ ଝରେ, ଏଠି ଖୁସିରେ ବି ଲୁହ ଝରେ। ଏଠି ଯେଉଁ ଦୁଃଖୀଟି ଆସିଥାଏ ସିଏ ଭଗବାନଙ୍କ ପାଖକୁ ଜଣାଇବା ପାଇଁକି ଲୁହ ଝରେଇଥାଏ, ଏଠି ଖୁସିରେ ବି ସୁଖରେ ବି ଲୁହ ଝରିଥାଏ। ଯିଏ ସୁଖ ଟିକେ ପାଇଥାଏ, ଯିଏ ଭଗବାନଙ୍କ କୃପାରୁ କରୁଣା ଟିକେ ପାଇଥାଏ, ବା ଯେଉଁ କୃପାରୁ ଭଗବାନଙ୍କ କୃପାରୁ ଟିକେ ତା'ର କୌଣସି ମନସ୍କାମନା ପୂରଣ ହୋଇଥାଏ, ମାନସିକ ପୂରଣ ହୋଇଥାଏ, ସେ ମଧ୍ୟ ଖୁସିରେ ଲୁହ ଝରିଥାଏ। ତେଣୁ ଏଠି ଦୁଃଖରେ ବି ଲୁହ ଝରେ, ସୁଖରେ ବି ଲୁହ ଝରେ। ଇଏ ବଡ଼ଦାଣ୍ଡ ହେଉଛି ତାରି ସାକ୍ଷୀ। ପ୍ରତ୍ୟେକ ଦିନ ଅରୁଣ ସ୍ତମ୍ଭ କୁହନ୍ତୁ, ନୀଳଚକ୍ର କୁହନ୍ତୁ, ଇଏ ଶ୍ରୀମନ୍ଦିର କୁହନ୍ତୁ, ସମସ୍ତ ଇଏ କାରୁକାର୍ଯ୍ୟ, ସମସ୍ତ ଇଏ ଐତିହ୍ୟ, ଇଏ ସାକ୍ଷୀ ହୋଇକି ରହିଥାଏ ଭକ୍ତ ଏବଂ ଭଗବାନଙ୍କର ସେ ଅପୂର୍ବ ମିଳନର। ଯେମିତି ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖିବା ପାଇଁକି ବିକଳ ହୋଇକି ରହିଥାଏ, ଚାତକ ପରି ଚାହିଁ ରହିଥାଏ, ଦର୍ଶନ କରିବା ପାଇଁକି ଉତ୍ସୁକତାର ସହିତ ଅପେକ୍ଷା କରିଥାଏ, ଠିକ୍ ସେହିଭଳି ଭଗବାନ ମଧ୍ୟ ହାତ ନଥାଇକି ମଧ୍ୟ ହାତ ମେଲେଇକିରି ବସିଥାନ୍ତି ଭକ୍ତଙ୍କୁ ସାଉଁଟି ନେବା ପାଇଁକି, ଆବରି ନେବା ପାଇଁକି, ଆଦରି ନେବା ପାଇଁକି। ଇଏ ସମସ୍ତଙ୍କର ବିଶ୍ୱାସ ଥାଏ। ତେଣୁ ସେ ପ୍ରାଣପ୍ରିୟ କଳା ଠାକୁରଙ୍କୁ ଦର୍ଶନ ପାଇଁକି ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ସିଏ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ହେଉ, ସମ୍ବଲପୁର, ବାଲେଶ୍ୱର ବା ବରହମପୁର ହେଉ, ରାଜ୍ୟର ଅନେକ ସ୍ଥାନରୁ ହେଉ, ଦେଶ ବା ଦେଶ ବାହାରୁ ମଧ୍ୟ ହେଉ, ଯେଉଁମାନେ ମଧ୍ୟ ସନାତନ ଧର୍ମ ପ୍ରତି ଶ୍ରଦ୍ଧାଭାବ ରଖିଥାନ୍ତି, ଯେଉଁମାନେ ମଧ୍ୟ ସନାତନ ଧର୍ମକୁ ବିଶ୍ୱାସ କରିଥାନ୍ତି, ସମସ୍ତଙ୍କର ଆରାଧ୍ୟ ହେଉଛି ଜଗନ୍ନାଥ। ଏବଂ ସିଏ ନିଜେ ଇଷ୍ଟ, ସିଏ ତାଙ୍କରି ସମସ୍ତ ନିର୍ଦ୍ଦେଶରେ ହିଁ, ଇଏ ଯେହେତୁ ପୁରା ସମସ୍ତଙ୍କର ଦିନଚର୍ଯ୍ୟା ଚାଲିଥାଏ, ଏବଂ ସିଏ ନିଜେ ମାନବଟି ଏଭଳି ଲୀଳା କରୁଥାନ୍ତି, ସିଏ ମାନବ ଭଳି ସମସ୍ତ ରୀତିନୀତି ତାଙ୍କର ହୋଇଥାଏ, ଏବଂ ସମଗ୍ର ଜୀବଜଗତକୁ ସନ୍ଦେଶ ଦେଇଥାନ୍ତି, ଏବଂ ଶୀତରେ ଘୋଡ଼ ଲାଗି, ଖରାରେ ଚନ୍ଦନ ଲାଗି ଏଭଳି ବାର୍ତ୍ତା ମଧ୍ୟ ଦେଇଥାନ୍ତି। ନିହାତି ପକ୍ଷରେ ଆପଣ ଦେଖୁଥିଲେ ଶୀତ ଦିନରେ ଘୋଡ଼ ଲାଗି ହୋଇଥିଲେ, ସିଏ ସମଗ୍ର ମାନବ ଜଗତକୁ ବାର୍ତ୍ତା ଦେଉଥିଲେ ଶୀତରୁ କେମିତି ରକ୍ଷା ପାଇବ, ଖରାଦିନେ ଚନ୍ଦନ ଲାଗି ହେବ, ଚନ୍ଦନରେ ମଧ୍ୟ ବାର୍ତ୍ତା ଦେବେ ଯେ କିଭଳି ଭାବରେ ଖରାରୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରାଯାଇପାରିବ, ରକ୍ଷା ପାଇପାରିବ। ତେଣୁ ତାଙ୍କର ବାର୍ତ୍ତା ମଧ୍ୟ ଅନନ୍ୟ, ଏବଂ ଯେଉଁମାନେ ବି ଏଠିକି ଆସିଥାନ୍ତି ଗୋଟେ ଶୃଙ୍ଖଳାର ସହିତ, ଗୋଟେ ନୀତିର ସହିତ, ଗୋଟେ ଅନନ୍ୟ ପରମ୍ପରାକୁ ବିଶ୍ୱାସ ସହିତ ଆସିଥାନ୍ତି। ନିହାତି ପକ୍ଷରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ସେଇ ଶ୍ରଦ୍ଧା, ସେଇ ଉତ୍ସାହ, ସେଇ ଇଚ୍ଛା। ତେଣୁ ଯିବା ଟିକେ ଆଲୋଚନା ମଧ୍ୟ କରିବା। ଆଜ୍ଞା, କେଉଁଠୁ ଆସିଥିଲେ? ଆଖିରେ ଶୁଦ୍ଧଖଣ୍ଡ ନେମାଳ, ଆଖିରୁ ଲୁହ ପୋଛୁଛନ୍ତି, କ'ଣ ସେ ଲୁହ? ଆଜି କାଳିଆ ପାଖକୁ 10-12 ବର୍ଷ ପରେ ଆସିଛି, ତ ଟିକେ ରାତି 4ଟାରେ ଛିଡ଼ା ହେଇଛି କାଳିଆ କ୍ଷେତ୍ର ଦର୍ଶନ କରି, ଦର୍ଶନ କରି ସେଠି ଅନେଇଛି ନୀଳ ଚକରକୁ ଅନେଇ କାନ୍ଦୁଥିଲେ, ଦେଖ ଭଲ ଲାଗିଲାନି। 10-12 ବର୍ଷ ପରେ ଆସିଲି ତ ପ୍ରଥମ ଥର ପାଇଁ। ଆଜ୍ଞା, ନାଇଁ ଆଜ୍ଞା, ମାନେ ତାର ତ ଲୀଳା ସବୁ, ତାର ଇଚ୍ଛା ନଥିଲା ଯେ କିଏ ତାକୁ ଦେଖିପାରିବ ନା କିଏ କିଛି କରିପାରିବ,
बास ताकू देखली तो टिके भावपूर्ण हो गली।